ଧନୁ ରଙ୍ଗ ଠାରୁ ତୋ ରଙ୍ଗ ନିଆରା, ତତେ ଦେଖିଦେଲେ ମନ ହୁଏ ସାରାରା। ତୋ ପାଇଁ ଲେଖିବି ମୁଁ ନୂଆ କାହାଣୀ, ତୋ ପାଇଁ ଲେଖିବି ମୁଁ ନୂଆ କାହାଣୀ। ତୁ ମୋ ମେଘରାଣୀ, ମେଘରାଣୀ ମୋ ମେଘରାଣୀ, ମେଘରାଣୀ ମୋ ମେଘରାଣୀ। বেশি মিঠা তো প্রেম ছিটারে, সব ঋতু সরি যায় তো প্রীতি ছুঁয়ারে। দিন এঠি ছোট লাগে তো থিলে পাখরে, সেবে ঠারু রখি দিলি তো ছবি আখিরে। তো পাই লেখিবি মুঁ নুয়া কাহানী, তো পাই লেখিবি ନୂଆ କାହାଣୀ। ତୁ ମୋ ମେଘରାଣୀ, ମେଘରାଣୀ ମୋ ମେଘରାଣୀ। ଯେବେ ମୋର ତ ସୂତା ଶାଢ଼ୀରେ, କେତେ ସ୍ମୃତି ରହିଯାଏ ମନ ଭିତରେ। ସବୁ ରଙ୍ଗ ଫିକା ଲାଗେ ତୁ ଥିଲେ ସାଥିରେ, ହାରିଦେବ ନାହିଁ କେବେ ଏ ପ୍ରେମ ବାଟରେ। ତୋ ପାଇଁ ଲେଖିବି ମୁଁ ନୂଆ କାହାଣୀ, ତୋ ପାଇଁ ଲେଖିବି ନୂଆ କାହାଣୀ। ତୁ ମୋ ମେଘରାଣୀ, ମେଘରାଣୀ ମୋ ମେଘରାଣୀ। ହଁ ମେଘରାଣୀ ତୋ ମେଘରାଣୀ। ଇନ୍ଦ୍ରଧନୁ ରଙ୍ଗ ଠାରୁ ତୋ ରଙ୍ଗ ନିଆରା, ତତେ ଦେଖିଦେଲେ ମନ ହୁଏ ସାରାରା। ତୋ ପାଇଁ ଲେଖିବି ମୁଁ ନୂଆ କାହାଣୀ, ଲେଖିବି ମୁଁ ନୂଆ କାହାଣୀ। ତୁ ମୋ ମେଘରାଣୀ, ମେଘରାଣୀ ମୋ ମେଘରାଣୀ। ଇନ୍ଦ୍ରଧନୁ ରଙ୍ଗ ଠାରୁ ତୋ ରଙ୍ଗ ନିଆରା, ତତେ ଦେଖିଦେଲେ ମନ ହୁଏ ସାରାରା। ନୂଆ ସିଙ୍ଗର ଏବଂ ଗୀତିକାରଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଏବେ ଗୀତ ଗାଇବା, ୟୁଟ୍ୟୁବରେ ପପୁଲାର ହେବା ହେଇଗଲା ଆହୁରି ସହଜ। ସିନେକ୍ରିଟିକ୍ସ ତରଫରୁ ଆରମ୍ଭ କରାଯାଇଛି ନୂଆ ରେକର୍ଡିଂ ଷ୍ଟୁଡିଓ, ନୂଆ ଗୀତ ମିକ୍ସିଂ ମାଷ୍ଟରିଂ, ଫିଲ୍ମ ସିରିଏଲ ଡବିଂ, ତା ସହିତ ଗୀତର ଭିଜୁଆଲାଇଜେସନ ପବ୍ଲିସିଟି ପାଆନ୍ତୁ ଗୋଟେ ଜାଗାରେ। ଆଜି ହିଁ ଯୋଗାଯୋଗ କରନ୍ତୁ ସ୍ପ୍ରାକି ଷ୍ଟୁଡିଓ ଏବଂ ସିନେକ୍ରିଟିକ୍ସକୁ। ଫୋନ 7008482717 ଏବଂ 0674235 2487।